ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଆଉ କାର୍ତ୍ତିକ ମାସର ଶେଷ ସୋମବାର। ଏହି ସୋମବାର ଅବସରରେ ଆମେ ପହଞ୍ଚିଥିଲୁ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ହାତୀଗୋଟ ଅଞ୍ଚଳରେ ରହିଥିବା ଉଗ୍ରେଶ୍ୱର ପୀଠରେ। ଏହି ପୀଠର ହେଉଛି 200 ବର୍ଷର ପୁରୁଣା ଦେବାଦେବୀ ମହାଦେବ ଶୈବପୀଠ। ଏହି ଶୈବପୀଠକୁ ବହୁ ଭକ୍ତଙ୍କ ଛୁଟି ଥାଏ ଆଉ ଏହି ମହାଦେବଙ୍କ ଦର୍ଶନ କରିବା ଲାଗି ବହୁ ଭକ୍ତମାନଙ୍କ ମଧ୍ୟ ଭିଡ଼ ଲାଗିଥାଏ। କିନ୍ତୁ ଏହି ବର୍ଷ କରୋନା ମହାମାରୀ ଯୋଗୁଁ ବର୍ତ୍ତମାନ ଯେଭଳି ଭାବରେ କରୋନା ମହାମାରୀକୁ ନେଇ ସମସ୍ତେ ଭୟଭୀତ ଆଉ ଆତଙ୍କିତ ଅବସ୍ଥା ରହିଛନ୍ତି। କିନ୍ତୁ କାର୍ତ୍ତିକ ମାସ ଆଉ ଲାଗୁନି, ପ୍ରତ୍ୟେକ ବର୍ଷ ଯେଉଁଭଳି ଭାବରେ ଶୈବପୀଠରେ ଭକ୍ତମାନଙ୍କ ଭିଡ଼ ଜମୁଥିଲା ଆଉ ସେହି ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳୁନି। ଯେଉଁଭଳି ଭାବେ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛି ଉଗ୍ରେଶ୍ୱର ମହାଦେବଙ୍କ ପୀଠ। ଏଠି ମଧ୍ୟ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଯେଉଁଭଳି ଭାବରେ ମହାଦେବଙ୍କର ମଧ୍ୟ ଫଟୋ ଚିତ୍ର ଲାଗିଛି ଗଛରେ। ଇଏ ହେଉଛି ବର୍ତ୍ତମାନ ଯେଉଁଭଳି ଭାବରେ ଏକ ପର୍ଯ୍ୟଟନସ୍ଥଳୀ, ଯାହାଫଳରେ ଏଠି ବହୁତ ଲୋକଙ୍କ ମଧ୍ୟ ଛୁଅ ଛୁଟୁଛି। ଯେଉଁଭଳି ଭାବରେ ଏହା ମନ୍ଦିର କିଭଳି ପୂଜାର୍ଚ୍ଚନା ଚାଲିଛି, କେମିତି ଚାଲିଛି, ବର୍ତ୍ତମାନ କରୋନା ମହାମାରୀ ଲାଗି ରହିଛି, ଏ କରୋନା ମହାମାରୀ ସମୟରେ କିଭଳି ପୂଜାର୍ଚ୍ଚନା ନୀତି ନିୟମ ରହିଛି ଆଉ ଏଠିକାର କମିଟି ମଧ୍ୟ ବୃନ୍ଦ ଅଛନ୍ତି କିଭଳି ପରିଚାଳନା କରୁଛନ୍ତି ଆମେ ସେତେବେଳେ ଆଲୋଚନା କରିବା। ସେହି କମିଟିର ସଭାପତି ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ମନ୍ଦିରର ପୂଜା ଅର୍ଚ୍ଚନା ସହିତ କିଭଳି ଲୋକ ଏଠି ଆସୁଛନ୍ତି, ଭକ୍ତମାନଙ୍କ କିଭଳି ଭିଡ଼ ଲାଗୁଛି, କ'ଣ କହିବେ ଆଜ୍ଞା। ବର୍ତ୍ତମାନ କରୋନା ମହାମାରୀ ଚାଲିଛି, କିନ୍ତୁ ଏ କରୋନା ମହାମାରୀ ସମୟ ଭିତରେ କିଭଳି ମନ୍ଦିରର ପୂଜା ଅର୍ଚ୍ଚନା ନୀତି ନିୟମ ଚାଲୁ ରହିଛି। ଆମର ଏଇ କରୋନା ମହାମାରୀର ଯାହା ସରକାରଙ୍କ ନିୟମ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମର ଭକ୍ତମାନେ ଆସୁଛନ୍ତି, କିନ୍ତୁ ଆଗ ପ୍ରତି ଏତେ ଗହଳି ହେଉନାହାନ୍ତି, ଏ ବର୍ଷ ଟିକିଏ କମିଯାଇଛି ଗହଳି, କିନ୍ତୁ ଯାହା ବି ଆସୁଛନ୍ତି ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ନିଜ ନିଜର ପୂଜା ଅର୍ଚ୍ଚନା କରୁଛନ୍ତି। ଏଠି ପର୍ଯ୍ୟଟନସ୍ଥଳୀ ବହୁତ ଅଛି, ବହୁତ ବୁଲିବା ସ୍ଥାନ ବି ଅଛି ଆମର ଭିତରେ, ବହୁତ ଭଲ ଜଙ୍ଗଲ, ଭଲ ବୁଲିବା ସ୍ଥାନ ଅଛି, ସମସ୍ତେ ଆସି ନିଜେ ମଜା ନେଉଛନ୍ତି, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ସମସ୍ତେ ଚଳୁଛନ୍ତି। ଆମର ପୂଜା ବି ଠିକ୍ ଚାଲିଛି, କିନ୍ତୁ ଆଗ ଭଳି ଗହଳି ଆଉ ହେଉନାହିଁ, ଏ ବର୍ଷ ଟିକିଏ କମିଯାଇଛନ୍ତି, ଭକ୍ତଙ୍କ ଭିଡ଼ ଟିକିଏ କମିଯାଇଛି, ବାକି ସବୁ ଠିକ୍ ଚାଲିଛି। ବର୍ତ୍ତମାନ ଯେଉଁ କହୁଥିଲେ 200 ବର୍ଷ ପୁରୁଣା ମନ୍ଦିର କ'ଣ? ହଁ, ଆମର ଏଇଟା 200 ବର୍ଷର ପୁରାତନ ମନ୍ଦିର। ଆଗରୁ ଆମେ ଜାଣିବା ଭିତରେ ଆମକୁ ଏବେ 28 ବର୍ଷ ହେଲାଣି, ତା ପୂର୍ବରୁ 3-4 ଜଣ ବୁଝୁଥିଲେ, ତା ପୂର୍ବରୁ ଆହୁରି କେଉଁମାନେ ବୁଝୁଥିଲେ ଆମେ ବି ଜାଣିନୁ, କିନ୍ତୁ ଏବେ ବର୍ତ୍ତମାନ ଆମର ଯାହା ଅଛି ନିୟମବଳୀ ଦେଖିଲୁ ଯେ ଏ 200 ବର୍ଷ ପୁରୁଣା ମନ୍ଦିର। ଏଠି ବହୁତ ଲୋକ ଆଗ ବାବା ସାଧୁସନ୍ଥମାନେ ବି ଆସି ଏଠି ପୂଜା ଅର୍ଚ୍ଚନା କରୁଥିଲେ। ନିହାତି ଭାବରେ ଯେଉଁ ବାତ୍ୟା ସମୟରେ କ'ଣ ହୋଇଥିଲା? ହଁ, ଆମର 2013 ଫାଇଲିନ୍ରେ ଯେଉଁ ବନ୍ୟା ଆସିଥିଲା ବାତ୍ୟା, ସେଥିରେ ଆମର ମନ୍ଦିର ଭାଙ୍ଗି ରୁଜି ଯାଇଥିଲା, ତେଣୁ ଆମର କିଛି 7-8 ବର୍ଷ ମନ୍ଦିର ବନ୍ଦ ହୋଇଯାଇଥିଲା। ଆମର ହାତୀଗୋଟ ଧକିପଡ଼ିଆ ଲିଙ୍ଗରାଜ ଯୁବକ ସଂଘର କମିଟି ଭାଇମାନେ ପୁଣି ମନ୍ଦିର ପୁନରୁଦ୍ଧାର କରି ମନ୍ଦିର ପରିଚାଳନା ଠିକ୍ସେ କରୁଛନ୍ତି। ଏବେ ପ୍ରାୟ ବର୍ଷେ ହେଲା ଆମର ମନ୍ଦିର ଠିକ୍ସେ ଚାଲିଛି, ବହୁତ ଭିଡ଼ ବି ଜମୁଛି, ଆଉ ଖାଲି ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଆମର ଏଠି କିଛି ସହଯୋଗ କରିବେ ବୋଲି, ଇଏ ପର୍ଯ୍ୟଟନସ୍ଥଳୀ ଆହୁରି ଉନ୍ନତି ହେବ, ଲୋକଙ୍କ ଭିଡ଼ ଜମିବ, ଭକ୍ତମାନଙ୍କର ଶ୍ରଦ୍ଧାଳୁମାନଙ୍କର ବି ଭିଡ଼ ଜମିବ, ବହୁତ ବାହାରୁ ବି ଲୋକ ଆସୁଛନ୍ତି, ସବୁ ଅଟୋ ଭଡ଼ା କରି ଆସୁଛନ୍ତି, ଆଉ ଆମର ଏଠି ଭଲ ଉନ୍ନତି ହେବ। ଆମେ ସରକାରକୁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ, ଆମକୁ କିଛି ସହଯୋଗ କରନ୍ତୁ, ଯାହାଫଳରେ ଆମର ମନ୍ଦିର ଉନ୍ନତି ହେବ, କାହିଁକିନା ଏଠି ମନ୍ଦିର ଉନ୍ନତି ବହୁତ କମ୍ ଅଛି, ଏଠି ସରକାରଙ୍କ ସହଯୋଗ ନିହାତି ଆବଶ୍ୟକ। ନିହାତି ଭାବରେ ଯେଉଁଭଳି ଭାବରେ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଏଠିକାର ଯେଉଁ କମିଟିର ସଭାପତି, ଜଣେ ସଭାପତି ହୋଇ ମଧ୍ୟ ସିଏ ନିଜର କାର୍ଯ୍ୟ ପୁରା ପରିଚାଳନା କରିଆସୁଛନ୍ତି। ଯେଉଁଭଳି ଭାବରେ ଏହି ମନ୍ଦିର ବନ୍ୟା ବାତ୍ୟା ସମୟରେ ମଧ୍ୟ ଭାଙ୍ଗି ପଡ଼ିଥିଲା, ଯାହାଫଳରେ ବର୍ତ୍ତମାନ ଯେଉଁଭଳି ଭାବେ ମନ୍ଦିର ମଧ୍ୟ କିଛି ଉନ୍ନତି କରିଆସିଛି ଆଉ ବର୍ତ୍ତମାନ ସରକାରଙ୍କୁ ମଧ୍ୟ ସେ ନିବେଦନ କରିଛନ୍ତି ଯେଉଁଭଳି ଭାବରେ ଏହି ଉଗ୍ରେଶ୍ୱର ମନ୍ଦିର ପୀଠକୁ ପର୍ଯ୍ୟଟନସ୍ଥଳୀ ଭାବେ ନାମିତ କରାଯାଉ, ତା ସହିତ କିଛି ସରକାରୀ ମଧ୍ୟ ସହଯୋଗ କରାଯାଉ। ଏଭଳି ଭାବରେ ଆଉ କିଛି ମଧ୍ୟ ଭକ୍ତ ମଧ୍ୟ ଅଛନ୍ତି, କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି, ଆମେ ପଚାରି ବୁଝିବା କ'ଣ କହିବେ ଆଜ୍ଞା। ଇଏ ହେଉଛି ଆପଣଙ୍କ ଗ୍ରାମର ପୁରାତନ ମନ୍ଦିର, 200 ବର୍ଷର ମନ୍ଦିର, କିଭଳି ଆପଣ ଦେଖୁଛନ୍ତି, କ'ଣ କହିବେ? ଆମର ଏଇ ହାତୀଗୋଟ ଗ୍ରାମର ଏଇ ସୀତାନବାସ ପଛପଟେ ପୂର୍ବତନ ପୁରୁଣା ମନ୍ଦିର, ପ୍ରାୟ ଦୀର୍ଘ 200 ବର୍ଷ ତଳର ମନ୍ଦିର। ଏଠି 200 ବର୍ଷ ହେଲା ପ୍ରଭୁ ଏଇଠି ଉଗ୍ରେଶ୍ୱର ପ୍ରଭୁ ରହିଛନ୍ତି, ତାକୁ ପୂଜାର୍ଚ୍ଚନା କରିକିରି କେତେ ପ୍ରାୟ 3-4 ଜଣ ମଧ୍ୟ କମିଟି ହୋଇକିରି ଏମାନେ ସବୁ ମା ପ୍ରଭୁଙ୍କୁ ଇଏ କରୁଛନ୍ତି, ଭୋଗରାଗ ଦେଇକିରି କିଛି କିଛି କରୁଛନ୍ତି। ଆଉ ଏଇଠିରେ କାର ଯେଉଁ ମନ୍ଦିରରେ ଉନ୍ନତି କରିବା ପାଇଁ ଆମେ କିଛି ସରକାରଙ୍କୁ ସାହାଯ୍ୟ ମାଗୁଛୁ, ଆଉ ସେ ସରକାରଙ୍କର ସାହାଯ୍ୟ ଅନୁଦାନ ହେଲେ ମନ୍ଦିରଟା ଆହୁରି ଉନ୍ନତି ହୋଇ ଚାଲିଯିବ। ବର୍ତ୍ତମାନ ଯେଉଁ 200 ବର୍ଷ ତଳର ପୁରାତନ ମନ୍ଦିର, କିନ୍ତୁ ଏହା ମନ୍ଦିରର କ'ଣ ବର୍ତ୍ତମାନ ଉନ୍ନତି ଆସିଛି ଆଉ କ'ଣ ଚାହିଁବେ, କ'ଣ ସରକାରଙ୍କୁ? ଦୀର୍ଘ
8 ବର୍ଷ ହେଲା ବନ୍ଦ ଥିଲା ଟିକେ, ଏବେ ବର୍ତ୍ତମାନ ହାତୀଓଟ ଇନ୍ଦିରାନଗର ବାସିନ୍ଦା କିଛି କମିଟି ଲିଙ୍ଗରାଜ କମିଟି ବାହାରି ସେମାନେ ବହୁତ ଚେଷ୍ଟା କରିଛନ୍ତି, ଯାହା କିଛି ଏବେ ସେମାନେ ବାହାରିକରି ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। କେମିତି ବର୍ତ୍ତମାନ କରୋନା ମହାମାରୀ ଚାଲିଛି, କରୋନା ମହାମାରୀ ସମୟରେ ଆପଣ ଭକ୍ତମାନେ କିଭଳି ସୁଅ ଛୁଟୁଛି ଆଉ କ'ଣ ତାକୁ ନେଇ ପ୍ରତିକାର ରଖିବେ? ସରକାରଙ୍କର ନିୟମ ଅନୁଯାୟୀ, କରୋନା ମହାମାରୀରେ ନିୟମ ଅନୁଯାୟୀ ଯେତିକି ଡିଷ୍ଟାନ୍ସରେ ରହିବା କଥା ସେତିକି ରହିକରି ପ୍ରଭୁଙ୍କୁ ପୂଜାର୍ଚ୍ଚନା କରି ଦର୍ଶନ କରିକି ଚାଲୁଛନ୍ତି। ନିହାତି ଭାବରେ ଯେଭଳି ଭାବରେ ପ୍ରତିକାର ରଖୁଥିଲେ ଯେଉଁ ଗ୍ରାମରେ ରହିଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି, କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ସେ ସରକାରୀ ନିୟମ ମାନି ସମସ୍ତେ ଭକ୍ତମାନେ ଆସୁଛନ୍ତି ଆଉ ତା ସହିତ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଏଭଳି ପ୍ରକାର ଆମେ ମଧ୍ୟ ଆଉ ଜଣଙ୍କ ସହିତ ଆଲୋଚନା କରିବା କିଭଳି ମନ୍ଦିରର ରୀତିନୀତି ଚାଲିଛି ଆଉ ତାକୁ ନେଇ ମଧ୍ୟ କିଭଳି ଭକ୍ତମାନେ ଆସୁଛନ୍ତି ଆଉ କେମିତି ତାଙ୍କର ପୂଜା ରୀତିନୀତି ଅନୁସାରେ ଚାଲିଛି କ'ଣ କହିବେ? ମୁଁ ରଜନୀକାନ୍ତ ମିଶ୍ର, ଏଇ ଗୋକୁଳପଲ୍ଲୀ ଗ୍ରାମର ବାସିନ୍ଦା। ମୋର ବର୍ତ୍ତମାନ ବୟସ 62 ବର୍ଷ। ପିଲାଦିନୁ ଦେଖୁଥିଲି ଏ ମନ୍ଦିର ଯେମିତି ଥିଲା, ଦୀର୍ଘ 60-65 ବର୍ଷ ପର୍ଯ୍ୟନ୍ତ ବି ଏମିତି ହିଁ ଥିଲା, କିନ୍ତୁ ଫାଇଲିନ୍ ପରେ ଏଇଟା ପୁଣି ଭାଙ୍ଗି ରୁଜିଗଲା, ଗଛ ବଛ ସବୁ ବହୁତ ଜଙ୍ଗଲ ଥିଲା ଭାଙ୍ଗିଗଲା। ଆଉ ବର୍ତ୍ତମାନ ମନ୍ଦିର ଯିଏ ପୂଜା କରୁଥିଲେ ପୂର୍ବରୁ ସେ ବନ୍ଦ କରିଦେଇଥିଲେ, ଲିଙ୍ଗରାଜ କମିଟି ଧକିପଡ଼ିଆର, ସେମାନଙ୍କର ଉଦ୍ୟମରେ ଏଇଟା ପୁଣି ଚାଲୁ ହୋଇଛି। ଆଉ ବହୁତ ବଢ଼ିଆ ଜାଗା, ଏଠି ପର୍ଯ୍ୟଟନସ୍ଥଳୀ କହିଲେ ଭୁଲ ହେବନି। ଆଉ ବର୍ଷ ସାରା 365 ଦିନ ଏଠିକି ଲୋକମାନେ ଆସିକି ପିକନିକ୍ କରନ୍ତି। ଆଉ କେବଳ ଆର ଉନ୍ନତି ପାଇଁ ଗୋଟିଏ ପନ୍ଥା ଅଛି, ସରକାରଙ୍କର ଉଦ୍ୟମ, ସରକାରଙ୍କର ସାହାଯ୍ୟ ଏବଂ ଆମର ଉଦ୍ୟମ। ଆମେ ତ ଉଦ୍ୟମ କରିଆସୁଛୁ, କିନ୍ତୁ ସାହାଯ୍ୟ ଦରକାର। ଏ ରାସ୍ତାଘାଟ ବି ଏତେ ଭଲ ନାହିଁ, ଯଦି ରାସ୍ତାଘାଟର ଉନ୍ନତି ହୁଅନ୍ତା ପର୍ଯ୍ୟଟନ ପାଇଁ ଆହୁରି ଭଲ ଜାଗା ହୋଇପାରନ୍ତା। ତେଣୁ ଆଶା କରୁଛି ଭଗବାନଙ୍କର ଦୟାରୁ କୋଭିଡ଼ ଶୀଘ୍ର ଦୂରୀଭୂତ ହେଉ, ଆଉ ସରକାରଙ୍କର କିଛି ଦୃଷ୍ଟି ପଡ଼ୁ, ଯାହାଦ୍ୱାରା କି ଏହାର ଉନ୍ନତି ଆଗକୁ ଆଗକୁ ବଢ଼ିଚାଲେ। ନିହାତି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେଭଳି ଭାବରେ ଗ୍ରାମବାସୀ, ଯେଉଁ ଇଏ ରହିଛି ଉଗ୍ରେଶ୍ୱର ମହାଦେବ ପୀଠ, ଏହି ପୀଠରେ ବହୁ ଭକ୍ତମାନଙ୍କ ମଧ୍ୟ ଭିଡ଼ ଲାଗୁଥିଲା, ଏହି ପୀଠକୁ ମଧ୍ୟ ଆସିବା ପାଇଁ ବହୁ ଭକ୍ତମାନେ ମଧ୍ୟ ଉତ୍ସାହ ହେଉଥିଲେ। ଯେଭଳି ଭାବରେ ଏଠି ବହୁ ଜଙ୍ଗଲ ରହିଛି, ପିକନିକ୍ ସ୍ଥଳ ମଧ୍ୟ ରହିଛି, ଯେଭଳି ଭାବରେ ଏହି ମନ୍ଦିରକୁ ଏଠିକାର ସ୍ଥାନୀୟ ଧକିପଡ଼ିଆର ଯେଉଁ ଲିଙ୍ଗରାଜ କମିଟି ରହିଛି, ସେ କମିଟି ମଧ୍ୟ ଆଜି ପର୍ଯ୍ୟନ୍ତ ପରିଚାଳନା କରିଆସୁଛି, ଯେଭଳି ଭାବରେ ଏ ମନ୍ଦିରକୁ କିଭଳି ଆହୁରି ଆଗକୁ ଉନ୍ନତି କରିବ ତାହାକୁ ନେଇ ମଧ୍ୟ ସେମାନଙ୍କର ପ୍ରଚେଷ୍ଟା ଜାରି ରହିଛି। କିନ୍ତୁ ବର୍ତ୍ତମାନ ଏହି ମହାଦେବ ଉଗ୍ରେଶ୍ୱର ମହାଦେବ ପୀଠଙ୍କୁ କିଭଳି ସରକାର ପର୍ଯ୍ୟଟନସ୍ଥଳୀ ନାମିତ କରିବେ ତାହାକୁ ନେଇ ମଧ୍ୟ ସେମାନେ ସରକାରଙ୍କୁ ନିବେଦନ କରିଛନ୍ତି ଆଉ ଏହି ମନ୍ଦିରର ଉନ୍ନତି ପାଇଁ ବୋଲି ସେମାନେ ମଧ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଗଞ୍ଜାମ ପୋଲସର ସୁବ୍ରତ ବେହେରା, ଅର୍ଗସ ନ୍ୟୁଜ୍।